कुछ कहा रात में कुछ सुना लेडीज मैंने जीवन सब छाड़ी देवे एटा छाड़ी परिवे आउटिंग बाहर को गले कौन कौन जिनस सब कौन की सब मेकअप ने करके जाऊँगी हल्का रे मेकअप करे किंतु कौन कौन करे मु आपण मन संग शेयर करबी एबे मु फेस वॉश टा कर दीची तापरे मु जोटा यूज करे एटा ला आमोए रो यूज करे मु तो बहुत भल लगे आमोए रो ये टोनर टा मुटे टोनर रे मु फेस टा को पोछि देबी ଏବେ ମେକଅପ୍ଟା ସବୁବେଳେ ଫେସ୍ରେ ବି ଭଲ ନୁହଁ ମୁଁ ବି ଏତେ ଫେସ୍ରେ ମେକଅପ୍ଟା ଦିଏନି କିନ୍ତୁ ଦୁର୍ଗା ପୂଜା ପୂଜା ଟାଇମ୍ରେ ଭଲ କରି ମାନେ ଫୁଲ୍ ମେକଅପ୍ରେ ଯାଏ ଆପଣମାନେ ଦେଖିବେ ମୁଁ ତା'ର ଓଲଟା ଓଲଟା କରି ପୋଛି ଦେଉଛି ଦୁର୍ଗା ପୂଜାରେ ଗୋଟେ ମେକଅପ୍ ମୁଁ ଦେବି ଆପଣମାନଙ୍କୁ ମୁଁ କେମିତି କ'ଣ କରେ ଦୁର୍ଗା ପୂଜା ସ୍ପେଶିଆଲ ହବ ସେଇଟା ହେଇଗଲା ଦେଖନ୍ତୁ ସବୁଆଡ଼େ ହାଲକା ହାଲକା ହାତରେ ଓଲଟା କରିକିରି ପୋଛି ଦେଉଛି ଏକ୍ସଟ୍ରା ଯେଉଁ ମାନେ କିଚେନ୍ ଫିଚେନ୍ରେ ଆମେ କାମ କରୁଛେ ଏକ୍ସଟ୍ରା ଯେଉଁ ଥାଏ ନା ଚିପଚିପ୍ ଭାବ ଗୋଟେ ଫେସ୍ରେ ଥାଏ ତାପରେ କିଛି ଦାଗ ଫାଗ ବି ଥିଲେ ଏଇଟା ବାହାରି ଆସେ କ୍ଲିନ୍ ହେଇଯାଏ ମାନେ ଫୁଲ୍ କ୍ଲିନ୍ ହେଇଯିବ ଫେସ୍ଟା ତ ଏଇଟା ୟୁଜ୍ କରିସାରିଲା ପରେ ମୁଁ ଯେଉଁଟା କରୁଛି ସେଇଟା ହେଲା ମୁଁ ଲଗାଉଛି ଯେଉଁଟା ସେଇଟା ହେଲା ଏଇ ଯେଉଁ ପଣ୍ଡସ୍ର ନା ପଣ୍ଡସ୍ କମ୍ପାନୀର ଏଇଟା ହେଉଛି ସୁପର୍ ଲାଇଟ୍ ଜେଲ୍ ଏଇଟାର ତିନିଟା ଚାରିଟା କଲର୍ ଆସୁଛି ମୋତେ କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗେ ଏଇ ମଶ୍ଚରାଇଜର୍ଟା ମୁଁ ବ୍ୟବହାର କରୁଛି ଏଇଟା ଆକ୍ଚୁଆଲି ହେଉଛି ସୁପର୍ ଲାଇଟ୍ ଜେଲ୍ ଅଏଲ୍ ଫ୍ରି ମଶ୍ଚରାଇଜର୍ ଏଇଟା ତ ମୁଁ ସେଇଟା ଲିଙ୍କ୍ଟା ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ଟା ଦେଇଦେଉଛି ଆପଣମାନଙ୍କୁ ଆପଣମାନେ ଚେକ୍ କରିନେବେ ଏଇଟାକୁ ଟିକେ ଫେସ୍ରେ ବେଶୀ କରି ମାରିଦେବି ଏଇଟା ମାରିଦେଲେ କ'ଣ ହେଉଛି ନା ଆମର ଯେଉଁ ଧୂଳି ସବୁ ବାହାରି ଯାଉଛେ ଆମେ ରାସ୍ତାରେ ଯାଉଛେ ଧୂଳି ପ୍ରଚଣ୍ଡ ଧୂଳି ହେଇଯାଏ ତ ସେ ଧୂଳିଟା ଆମର ତ ମାନେ ସ୍କିନ୍ର ଭିତରକୁ ଯିବନି ଏଇଟା ୱାଶ୍ କରିଦେଲା ପରେ ଫେରେ ଟୋନର୍ ଦେଇ ପୋଛି ଦେଲା ପରେ ଏଇଟାକୁ ବାହାରିଯିବ ପୁରା ଫେସ୍ ଭିତରକୁ ଯିବନି ଆଉ ଯେଉଁଟା ଫେସ୍ରେ କରିବେ ସେଇଟା ଟିକେ ଇଅର୍ରେ କରିବେ ଆଉ ଟିକେ ନେକ୍ରେ ବି କରିଦେବେ ମୋ ସ୍କିନ୍ଟା ଅଏଲି ନୁହେଁ କି ଡ୍ରାଏ ବି ନୁହେଁ ଏମିତି ନର୍ମାଲ୍ ସ୍କିନ୍ ମୋର ମୁଁ ସେଇ ମଶ୍ଚରାଇଜର୍ରୁ ଟିକେ ନେଲି ଏକଦମ ସ୍ଲାଇଟ୍ ଟିକେ ନେଇଛି ଜଷ୍ଟ ଲାଇଟ୍ ତା ଦେହରେ ମୁଁ କ'ଣ ଦେଉଛି ଏଇଟା ବେଶୀ ଗ୍ଲୋ ଦେଖାଯିବ ଆପଣଙ୍କ ସ୍କିନ୍ଟା ଫୋପାଡ଼େ ନା ମୁଁ ନେଉଛି କ'ଣ କହିଲେ ଏଇଟା ଆର୍ଟିଷ୍ଟର ମୁଁ ଲଗାଉଛି ଯେଉଁଟା ଆମୱେ ପ୍ରଡ଼କ୍ଟ ଲଗାଉଛି ଏଇଟା ଆର୍ଟିଷ୍ଟର ଫାଉଣ୍ଡେସନ୍ ଏଇଟା ଦେଇଥିବା ଲିଙ୍କ୍ ସବୁ ମୁଁ ଦେଇଦେଉଛି ଯେଉଁ ଯେଉଁ ଜିନିଷଟା ମୁଁ ୟୁଜ୍ କରୁଛି ମୁଁ ଜଷ୍ଟ ଟିକେ ବି ନେଇଛି ମାନେ ଗୋଟେ ଡ୍ରପ୍ ପୁରା ନେଇଛି ସେଇଟାକୁ ଟିକେ ମିକ୍ସ କରିଦେବେ ଏମିତି କରି ମିକ୍ସ କରିକିରି ପୁରା ଫେସ୍ ଯାକ ସବୁ ବେଶୀ ଘଷା ଘଷି ସ୍କିନ୍ଟାକୁ କରିବେନି ଜଷ୍ଟ ହାଲକା ଟ୍ୟାପିଂ ଟାଇପ୍ର କରିକିରି ଦେବେ ଜଷ୍ଟ ଟିକେ ମିଶାଇ ଦେଉଛି ଦାଦା।
ଜଷ୍ଟ ହାଲକା ହାତରେ, ତାପରେ ମୋର ନେକ୍ଟା ଏକଦମ ସ୍କିନଟା ଘଷା ଘଷି କିଛି କରିବେନି, ବାସ୍ ଜଷ୍ଟ ଗ୍ଲୋ କଲା ମୋ ଫେସ୍ଟା, ଏକଦମ ଗ୍ଲୋ କରୁଛି ମୋର, ଏମିତି ହାଲକା ମାନେ ଇଏ ହବ। ତା ଉପରେ ମୁଁ କୌଣସି ପାଉଡର ପାଉଡର ଫେସ୍ ପାଉଡର କିଛି ବି ଦେଉନି। ମୋର ଆଇବ୍ରୋ ଭୀଷଣ ପତଳା, ତ ମୁଁ ଆଇବ୍ରୋ ଏକଟୁ ଲଗେଇବି। ଗୋଟେ ବ୍ଲାକ୍ କଲର୍ଟା ଆସୁଛି, ଗୋଟେ ବ୍ରାଉନ୍ କଲର୍ ଆସୁଛି। ମାନେ ଏଇଟା ସ୍କିନଟା ପୁରା ଗ୍ଲୋ କରିବ, ଜମା ହି ଜଣାପଡ଼ିବନି ଯେ କ'ଣ ମେକଅପ୍ ମୁହଁରେ କିଛି ବି ଅଛି କିଛି ନାହିଁ। ମାନେ ଭୀଷଣ ଲାଇଟ୍ ଗ୍ଲୋ ଗୋଟେ କରିବ ଫେସ୍ଟା। ପୁରା ଭଲ କରି ଦୁଇଟା ଆଗ ପୁରା ସୁନ୍ଦର କରି ଇଏ କରିଦେବି, ନହେଲେ ମୋର ଜଣାପଡ଼ିଛି। ଏଇଛି ମୋର ହାଲକା, ଟିକେ ହାଲକା ହି କରିଛି ମୁଁ। ତାପରେ ଲଗାଉଛି କ'ଣ, ମେବେଲିନର ସୁପର ଷ୍ଟେ ମ୍ୟାଟ୍ଟା, ପିଚ୍ କଲର୍ ଟାଇପ୍ର ଏ କଲର୍ଟା। ଟିକେ ହାଲକା ହାତରେ ନା ଗାଲେ ଜଷ୍ଟ ବ୍ଲସ୍ ହେଇଗଲା। ଦେଖନ୍ତୁ ଫେସ୍ଟା ଆଉ ବୋଲି କେତେ ବଢ଼ିଆ ଲାଗୁଛି। ମୁଁ ଆଉ ଗୋଟେ ଜିନିଷ ଛାଡ଼ିଛି, ଯେଉଁଟା ହେଲା ଆଇର ଉପରେ ମୁଁ କିଛି ଦେଇନି, ମୁଁ କେବଳ ଲାଇନର୍ ହିଁ ଦେବି। ଏଇଟା ବି ଲାକ୍ମିର, ଏଇଟା ତ ଲାକ୍ମିର ମୁଁ ଏଇଟା ଲଗାଉଛି। ମୁଁ ତଳେ ମାନେ କାଜଲ କିଛି ଦେବିନି, ହାଲକା କରିକି ଦେବି। ଗୋଟେ ଲାଇନ୍ କିନ୍ତୁ କରିଦିଏ, ବର୍ତ୍ତମାନ ମୋର ହେଇଗଲା ମେକଅପ୍ଟା। ହାଲକା ଲାଗୁଛି, ମାନେ ଭୀଷଣ ହାଲକାର ମେକଅପ୍ଟା, ଏତେ କ'ଣ ହେଭିର ମେକଅପ୍ ନୁହେଁ। ହାଲକା ଉପରେ ବହୁତ ବଢ଼ିଆ ଲାଗିବ, ଗ୍ଲୋ କରିବ ସ୍କିନ୍ଟା ଏକଦମ ପୁରା ପୁରା ହିଁ ଗ୍ଲୋ କରୁଛି। ମୁଁ ବର୍ତ୍ତମାନ ଛୁଇଁଲେ ବି ମୋତେ ଲାଗୁଛି ତୁଳା ପରିକା ପୁରା ନରମ ମୋ ସ୍କିନ୍ଟା ହେଇଯାଇଛି। ତ ଏମିତି ମୁଁ ଆଉ କିଛି ବି ଇଏ କରିବିନି, କାରଣ ମୁଁ ଜିନ୍ସ ପିନ୍ଧୁଛି, ଜିନ୍ସ ଟପ୍ଟେ ପିନ୍ଧିକି ଯିବି। ବେଶୀ ମେକଅପ୍ ହେଲେ ଭଲ ଲାଗିବନି, ଟିପା ଫିପା ପିନ୍ଧିଲେ ଭଲ ଲାଗେନି, ମ୍ୟାଚିଂ ହୁଏନି। ସିନ୍ଦୁର ମୁଁ ସବୁବେଳେ ଏଇଠି ଲଗେଇ ଦେଇଥାଏ ଭିତରେ। ଚୁଟି ଏମିତି ଖୋଲା ଛାଡ଼ିବି, ଚୁଟି ବାନ୍ଧିବିନି, ଏମିତି ଖୋଲା ଛାଡ଼ିବି।
कमेंट, शेयर, सब्सक्राइब, डोंट फॉरगेट टू प्रेस द बेल आइकन। बाय बाय।